ଆପଣମାନେ କହନ୍ତି ଭଗବାନ ଗୋଟିଏ, ପୁଣି କିଏ ଭଗବାନ ବହୁତ, 33 କୋଟି। କିନ୍ତୁ ହେଲେ ମୁଁ କହିବି, ଭଗବାନ ଯଦି ବା ଥିବେ ତ ସେ ଦୁଇଟି ରୂପରେ ଥିବେ। ପ୍ରଥମେ ହେଉଛନ୍ତି ମୋ ପାଇଁ ମୋ ବାପା ମା, ଦ୍ୱିତୀୟ ହେଉଛନ୍ତି ଏ ପୃଥିବୀରେ ବାସ କରୁଥିବା ପ୍ରତ୍ୟେକଟି ଜ୍ଞାନୀ ବ୍ୟକ୍ତି, ଯାହାଙ୍କ ପାଖରେ ମୁଁ ଜ୍ଞାନ ଆହରଣ କରେ ବା ମୋ ଗୁରୁ। ବୁଝିଲେ କି ନାହିଁ? ଆପଣଙ୍କ ଭଗବାନ ଆପଣଙ୍କୁ ବନେଇଛନ୍ତି ଏହି ପୃଥିବୀରେ ଜାତି, ପ୍ରଥା, ଧର୍ମ ନାଁରେ ଦଳି ଚକଡ଼ି ଲୋକଙ୍କୁ ମାରିବା ପାଇଁ, ଦଙ୍ଗା କରିବା ପାଇଁ। କିନ୍ତୁ ହେଲେ ମୋ ଭଗବାନ ମୋତେ ବନେଇଛନ୍ତି ପୃଥିବୀରେ ବାସ କରୁଥିବା ପ୍ରତ୍ୟେକଟି ଜୀବକୁ ଶାନ୍ତିରେ, ସନ୍ତୁଳନରେ ରଖିବା ପାଇଁ, ସମସ୍ତଙ୍କୁ ଶିକ୍ଷାରେ ଏବଂ ମାନବ ଅଧିକାରରେ ଦେବା ପାଇଁ। ବୁଝିଲେ କି ନାହିଁ? ତ ମୁଁ ଚାହିଁଲେ ଭଗବାନ, ବହୁତ ଭଗବାନ ତିଆରି କରିପାରିବି। ବୁଝିଲେ କି ନାହିଁ? ଆଉ ସେଇ ଭଗବାନଙ୍କ ନିକଟରେ ତୁମେ ମୁଣ୍ଡ ନୁଆଇବାକୁ ବାଧ୍ୟ। ବୁଝିଲେ କି ନାହିଁ? କିନ୍ତୁ ହେଲେ ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ କରି କହୁଛି, ଆପଣ ଗୋଟିଏ ଭଗବାନ ତିଆରି କରିଦିଅନ୍ତୁ, ଯାହାଙ୍କ ପାଖରେ ମୁଁ ମୁଣ୍ଡ ନୁଆଇ ଦେବି। ବୁଝିଲେ କି ନାହିଁ? ତେଣୁକରି ଭଗବାନଙ୍କୁ ନେଇକି କେବେ ହେଲେ ଜାତି, ପ୍ରଥା, ଧର୍ମ ଏସବୁ କରନ୍ତୁ ନାହିଁ। ଭଗବାନ ଆମ ସମସ୍ତଙ୍କ ପାଇଁ ସମାନ। ହିନ୍ଦୁ ହଉ, ମୁସଲିମ ହଉ, ଯାହା ବି ହଉ, ଖ୍ରୀଷ୍ଟିଆନ ହଉ, ଯାହା ବି କିଛି ହଉ। ବୁଝିଲେ କି ନାହିଁ? ଯେକୌଣସି ଆମେ ଗୋଟେ ଡିଭାଇଡ଼ କରୁଛେ, ଯାହା ବି କିଛି କରୁଛେ, ସେଥିରେ ଏମିତି କିଛି ଶବ୍ଦ ବାହାର କରନ୍ତୁ ଯେମିତି ପ୍ରତ୍ୟେକଟି ଜାତି, ପ୍ରତ୍ୟେକଟି ଧର୍ମ ପାଇଁ ସମାନତା ଅଧିକାର ଆଣୁଥିବ, ଯେମିତି ଆମର ଡକ୍ଟର ଭୀମରାଓ ଆମ୍ବେଦକର ଆଣିଥିଲେ ଏହି ସମ୍ବିଧାନରେ ସମସ୍ତଙ୍କ ପ୍ରତି ସମାନ ଅଧିକାର। Thank you.